ଅଟ୍ରିର କ'ଣ ବିଶେଷତ୍ୱ ରହିଛି, କେବେଠୁ ଆର ପ୍ରାରମ୍ଭ ଏ ବିଷୟରେ କିଛି ଆପଣ କୁହନ୍ତୁ। ଶୁଣନ୍ତୁ ଆଜ୍ଞା, କପିଳ ସଂହିତା କଥା ମୁଁ କହୁଛି, ପୁରାଣ କଥା। ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, କାହିଁକିନା ଶିବ ଯେତେବେଳେ ଦକ୍ଷ ପ୍ରଜାପତିକୁ ମାରିଥିଲେ ଏବଂ ତାପରେ ମେଣ୍ଢି ମୁଣ୍ଡ ଆଣିକି ବଞ୍ଚେଇଥିଲେ, ତାଙ୍କୁ ବ୍ରହ୍ମହତ୍ୟା ଲାଗିଥିଲା। କପିଳ ଗାଈର ବାଛୁରୀକୁ ମାରିଥିଲେ। ଗୋହତ୍ୟା ବ୍ରହ୍ମହତ୍ୟା ଦୂର ହେବା ପାଇଁ ଆମର ଦେବତାଙ୍କ ଗୁରୁ ହେଲେ ବୃହସ୍ପତି, ଅସୁରଙ୍କ ଗୁରୁ ହେଲା ଶୁକ୍ରାଚାର୍ଯ୍ୟ। ଦୁଇ ଜଣ ଏକାଠି ବସି କହିଲେ ଯେ 11 ମନୁ ତପ କଲେ, ଆପଣଙ୍କ ତପସ୍ୟା କଲେ ଆପଣଙ୍କ ପାପ ଦୂର ହେବ। ଆମର ଭୁବନେଶ୍ୱର ଠାରୁ କଣ୍ଟିଲୋ ନୀଳମାଧବ ଯେଟା 51 ଗାଣ ଧବଳବନ ଥିଲା, ଏଠି ଆସି ମହାଦେବ ତପସ୍ୟା କରିଛନ୍ତି। ସେଇ ଟାଇମ୍ରେ ତାରକାସୁର ବ୍ରହ୍ମାଠୁ ବଳିଆ ନ ହେଇକି ସବୁ ଦେବତାମାନଙ୍କୁ ହଇରାଣ କଲା। ସବୁ ଦେବତାମାନେ ଯାଇକି ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଅସୁର କେମିତି ମରିବ ନା, ଶିବଙ୍କ ଅରୁଷରେ କାର୍ତ୍ତିକ ବର୍ଷରେ ଜନ୍ମ ହେଲେ ଦେବତାଙ୍କ ସେନାପତି ହେବ, ଅସୁର ମରିବ। ତ ଶିବ ଏଠି ତପସ୍ୟା କରୁଛନ୍ତି, ତପସ୍ୟା ଭଗ୍ନ କରିବା ପାଇଁ କନ୍ଦର୍ପକୁ ପଠାଇଲେ। କନ୍ଦର୍ପ ଆସି ତାଙ୍କ ତପସ୍ୟା ଭଗ୍ନ କଲେ। ଶିବ ରାଗରେ ତଳକୁ ତ୍ରିଶୂଳ ମାରିଛନ୍ତି, ତଳୁ ପାଣି ବାହାରିଛନ୍ତି, ତେଜସ୍କମ ରଶ୍ମିରେ ପାଣିଟା ଜଳି ଉଠିଛି। ଏଇଟା ହେଇଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ। ତେଣୁ ରତିଦେବୀ ଆସି ପ୍ରାର୍ଥନା କଲେ, ମୋ ସ୍ୱାମୀ ତ ମରିଗଲେ, ମୋ ସ୍ୱାମୀକୁ ବଞ୍ଚାନା, ତୋ ସ୍ୱାମୀକି ତ ବଞ୍ଚି ହେବନି, ନା କାମଦଗ୍ନ କୁଣ୍ଡ। ଆଜିର ଦିନରେ ଯିଏ ଯାହା କାମନା କରିବେ ତା କାମନା ପୂର୍ଣ୍ଣ ହୁଏ। ସେଇ ତାଙ୍କରି ନାମ ଅନୁସାରେ ମକର ସଂକ୍ରାନ୍ତି ହେଇଯିବ, କାମଦଗ୍ନ କୁଣ୍ଡ ହେଇଛି। ଏ ମକର ସଂକ୍ରାନ୍ତି ମାନଙ୍କରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ପୁଅ ଝିଅ ନଥାଏ, ବାନ୍ଧ୍ୟ ଦୋଷରୁ ମୁକ୍ତି କରିବା ପାଇଁ ମକର ସଂକ୍ରାନ୍ତି ଦିନ ଆସିକି ଏଠି ଗୁଆ ଖୋଜନ୍ତି। ଏଇଟା ଆଜ୍ଞା 15 ଫୁଟ ଗଭୀର ଅଛି, 60 ଡିଗ୍ରୀ ଟେମ୍ପରେଚର ଅଛି। ଘଣ୍ଟାକୁ ଆଜ୍ଞା 500 ଲିଟର ପାଣି ନିଷ୍କାସନ ହେଉଛି। ଏ ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ହୁଏନି, ଚର୍ମ ରୋଗ ହୋଇଥିଲେ ମଧ୍ୟ ଭଲ ହୋଇଯାଏ। ମକର ସଂକ୍ରାନ୍ତି ପ୍ରଭୁ ହଟକେଶ୍ୱର ମହାଦେବ ଏଠିକି ବିଜେ କରନ୍ତି। ଅପ୍ରୀତିକର ସ୍ତ୍ରୀ ଲୋକମାନଙ୍କୁ ବରପ୍ରଦାନ ଦେବା ପାଇଁ ଚାରିପଟାକ ପ୍ରଦକ୍ଷିଣ କରି ମାଘ ସ୍ନାନ କରି ଏଠି ଯାଆନ୍ତି। ଏବଂ ସେଇ ମାଘ ସ୍ନାନ ସେ ଯେଉଁ ଆମର ଅଛି ଗୁଆ ଖୋଜା କୁଣ୍ଡ, ସେ କୁଣ୍ଡରୁ ଯାତ୍ରୀମାନେ ସ୍ତ୍ରୀ ଲୋକମାନେ ଗୁଆ ଖୋଜନ୍ତି। ଶୁଣିଛୁ ଯେତେବେଳେ ଅତ୍ରି ମୁନି ଆସିଥିଲେ ଏଠି କିଛି ଦିନ ରହିକି ଆଶ୍ରମ କରିକି ରହିକି ଏଠୁ ଯାଇଛନ୍ତି। ଏଠି ଭିତରେ ଇଂରେଜ ସରକାର ଆସିଲେ ଅତ୍ରି ମୁନିକୁ ସ୍ପର୍ଶ ହେଇକି ଅଟକେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯଦି ଜଣେ ଆସିବାକୁ ଚାହିଁବେ, ଆଜ୍ଞା, ଜାଗାକୁ କେମିତି ଆସିବେ? ଭୁବନେଶ୍ୱର ଠାରୁ ଆମର ନୟାଗଡ଼ ରୁଟ୍ରୁ 45 କିଲୋମିଟର, ବାଘବାଣ୍ଟା ହେଉଛି 50 କିଲୋମିଟର। 45 କିଲୋମିଟର ବସ୍ ଆସିଲେ ଏଠୁ ଅଟୋରେ ଆସିବ ଏଠି 3 କିଲୋମିଟର।